ଏ ମଣିଷ ଯେତେବେଳେ ମୃତ୍ୟୁ ସହିତ ସଂଗ୍ରାମ କରୁଥାଏ ଜୀବନର ଅନ୍ତିମ ସମୟ ଜ୍ଞାତି କୁଟୁମ୍ବ ବନ୍ଧୁ ପରିଜନ ସମସ୍ତେ ଆସନ୍ତି ଆମ ପାଖକୁ ଧାଇ ଆସନ୍ତି ନା ଆଜ୍ଞା। ଯେତେବେଳେ ସେହି ସମୟରେ ଆସନ୍ତି ନାନାଦି ଖାଇବା ପତ୍ର ଦିଅନ୍ତି ନାଇଁ ତୁଣ୍ଡରେ ଟିକେ ଜଳ ଦିଅନ୍ତି ଟିକେ ନିର୍ମାଲ୍ୟ ପାଣି ଦିଅନ୍ତି ନା। ଥରେ ଭାବିଲେ ଜୀବନର ଅନ୍ତିମ ସମୟରେ ଏ ମଣିଷ ଯେତେବେଳେ ମୃତ୍ୟୁ ସହିତ ସଂଗ୍ରାମ କରୁଥାଏ ଜୀବନର ଅନ୍ତିମ ସମୟରେ ଏ ମଣିଷ ଯେତେବେଳେ ମୃତ୍ୟୁ ସହିତ ସଂଗ୍ରାମ କରୁଥାଏ ସେତେବେଳେ କେହି କହିବେନି କିଏ ରଘୁଆର ପୁଅଟା ଚିକେନ ଖାଇବାକୁ ଭଲ ପାଉଥିଲା ମଟନ ଖାଇବାକୁ ଭଲ ପାଉଥିଲା ଏଗ ରୋଲ ଖାଇବାକୁ ଭଲ ପାଉଥିଲା ତା ମୁହଁରେ ଟିକେ ମଟନ ଦିଅ କହିବେ କି ଆଜ୍ଞା? କେହି କହିବେନି। ବରଂ ଏଇଆ କହିବେ ତା ତୁଣ୍ଡରେ ଟିକେ ନିର୍ମାଲ୍ୟ ଦିଅ ନାଇଁ କି? ଏ ଜୀବନର ଅନ୍ତିମ ସମୟରେ ଏ ମନୁଷ୍ୟ ଯେତେବେଳେ ମୃତ୍ୟୁ ସହିତ ସଂଗ୍ରାମ କରୁଥିବ ସେତେବେଳେ କେହି କହିବେନି କିଏ ରଘୁଆର ପୁଅଟା ଥମ୍ସଅପ୍ କୋକାକୋଲା ଫାଣ୍ଟା ମିରିଣ୍ଡା ପିଇବାକୁ ଭଲ ପାଉଥିଲା ତା ମୁହଁରେ ଟିକେ ଥମ୍ସଅପ୍ ଦିଅ କହିବେ କି ଭାଇ? ବରଂ ଏଇଆ କହିବେ ତା ମୁହଁରେ ଟିକେ ଗଙ୍ଗା ଜଳ ଦିଅ ନାଇଁ କି? ଏ ଜୀବନର ଅନ୍ତିମ ସମୟରେ ଏ ମନୁଷ୍ୟ ଯେତେବେଳେ ମୃତ୍ୟୁ ସହିତ ସଂଗ୍ରାମ କରୁଥିବ ସେତେବେଳେ କେହି କହିବେନି କିଏ ରଘୁଆର ପୁଅଟା ଖରା ଦିନେ ସେ ଆମ୍ବ ତୋଟାରେ ନଈ କୂଳେ ବସିକି ଚିଲ୍ ବିୟର ପିଇବାକୁ ଭଲ ପାଉଥିଲା ତା ମୁହଁରେ ଟିକେ ବିୟର ଦେଇଦିଅ କହିବେ? ବରଂ ଏଇଆ କହିବେ ତା ମୁହଁରେ ଟିକେ ଗଙ୍ଗା ଜଳ ଦେଇଦିଅ। ଜୀବନର ଅନ୍ତିମ ସମୟରେ ମନୁଷ୍ୟ ଯେତେବେଳେ ମୃତ୍ୟୁ ସହିତ ସଂଗ୍ରାମ କରୁଥିବ ସେହି ସମୟରେ କେହି କହିବେନି କିଏ ରଘୁଆର ପୁଅଟା ରସବତୀ ବିଳାସ ଗୀତ ଭଲ ପାଉଥିଲା ଟେଙ୍ଗେ ଟେଙ୍ଗେରେ ଗୀତ ଭଲ ପାଉଥିଲା ତା ପାଖରେ ଟିକେ ରସବତୀ ବିଳାସ ଗୀତ ଟିକେ ଡିଜେ ବଜେଇ ଦିଅ କହିବେ କି? ବରଂ ଏଇଆ କହିବେ ତା ପାଖରେ ଟିକେ ଗୀତା ପଢି ଦିଅ ଟିକେ ଭାଗବତ ଚର୍ଚ୍ଚା କରିଦିଅ। ଭୁଲ କହୁଛି ଭାଇ? ଯଦି ଜୀବନର ଏହା ହିଁ ସତ୍ୟତା ଯଦି ଜୀବନର ଏହା ହିଁ ବାସ୍ତବତା ମୃତ୍ୟୁ ବେଳକୁ ଆମେ ସମସ୍ତେ ସେଇ ରାମ ନାମ ସତ୍ୟ ହେ ଶୁଣିବା ଗୀତା ଭାଗବତ ଶୁଣିବା ଗଙ୍ଗା ଜଳ ନିର୍ମାଲ୍ୟ ପାଇବା ତାହେଲେ ଜୀବନର ଅନ୍ତିମ ସମୟ ପର୍ଯ୍ୟନ୍ତ କାହିଁକି ଭାଇ? ଏତେବେଳେ ଯେତେବେଳେ ହାତ ଉଠୁଛି ହରିବୋଲଟିଏ ଦେଇପାରିବା କାନ ଯେତେବେଳେ ଗୀତା ଭାଗବତ ଶୁଣିପାରିବ ଏ ଜିହ୍ୱା ଯେତେବେଳେ ମହାପ୍ରସାଦର ସ୍ୱାଦ ବାରିପାରିବ ଏ ଜିହ୍ୱା ଯେତେବେଳେ ଗଙ୍ଗା ଜଳ ତୁଳସୀ ଜଳର ସ୍ୱାଦ ବାରିପାରିବ ସେ ସମୟରେ କାହିଁକି ନ ପାଇବା? ସେ ସମୟରେ କାହିଁକି ନ ଗାଇବା? ସେ ସମୟରେ କାହିଁକି ନ ପାଇବା? ଯଦି ଏଇଆ ହିଁ ଅଛି ଜୀବନ ସେୟା ହିଁ ବାସ୍ତବତା ତାହେଲେ ସେ ପର୍ଯ୍ୟନ୍ତ କାହିଁକି ଆଜ୍ଞା? ଯେତେବେଳେ କାନ ଶୁଣିବାକୁ ଅସମର୍ଥ ଏ ଜିହ୍ୱା ସ୍ୱାଦ ବାରିବାକୁ ଅସମର୍ଥ ଏ ହାତ ହରିବୋଲ ଦେବାକୁ ଅସମର୍ଥ ଏ ଜିହ୍ୱା ହୁଳୁହୁଳି ଦେବାକୁ ଅସମର୍ଥ ସେ ଶେଷ ସମୟରେ କରିବା ଅପେକ୍ଷା ଏବେ ସମୟ ଅଛି ନା। ଆସନ୍ତୁ ନା ପ୍ରଭୁଙ୍କ ନାମ ସଂକୀର୍ତ୍ତନ କରିବା ପ୍ରଭୁଙ୍କର ଗୁଣଗାନ କରିବା ପ୍ରେମରେ ପ୍ରେମରେ ଭକ୍ତିରେ ଭକ୍ତିରେ ସବୁ କହିବା ବୋଲି ହରି ବୋଲ। ସତରେ ମା ଟିକେ ଜୋରେ ବୋଲେ କାନ ସତରେ ବହୁତ ବେଳ ଶୁଣିବାକୁ ମାନେ ତର୍ସି ଗଲେଣି ଯେମିତି କୁହନ୍ତି ନା ହୁଳହୁଳି ଜମା ମୋ କାନକୁ ଆସୁନି ଟିକେ ଜୋରେ ହୁଳହୁଳି ଦିଅନ୍ତୁ। ଅଶେଷ ଧନ୍ୟବାଦ ଆଜ୍ଞା। ଇଏ ହେଉଛି ସମୟ ଇଏ ହେଉଛି ଜୀବନ। ଆଜ୍ଞା ନିଶ୍ଚିତ ଏଇ କାମରେ ହୁଳହୁଳି ମିଳେ ଆଉ ସତରେ ଭାରି ଭଲ ଲାଗୁଛି ଆରମ୍ଭରୁ ଏ ପର୍ଯ୍ୟନ୍ତ ମୁଁ ଏଠି ବସିଛି। ଦୈନନ୍ଦିନ ଜୀବନରେ ଆପଣମାନେ ଯେତେବେଳେ ଟିଭି ଖୋଲୁଥିବେ ନାଇଁ କି ଟିଭି ଖୋଲୁଥିଲେ ଯଦି 21ଟି ଓଡ଼ିଆ ଚ୍ୟାନେଲ ହୁଏ 42 ଜଣ ପ୍ରବଚକ ପ୍ରବଚନ ଦେଉଛନ୍ତି। ଭାଇ ଭୁଲ କହିଲି? ମୁଁ ଏତେ ବଡ଼ ପ୍ରବଚକ ନୁହଁ ଆଜ୍ଞା ଏଠି ପ୍ରବଚନ ଦେବାକୁ ଆସିଛି କି ଏତେ ବଡ଼ ଜ୍ଞାନୀ ନୁହଁ ଆପଣଙ୍କୁ ଜ୍ଞାନର କଥା କହିବି। ଏ ବାସ୍ତବ ଜୀବନରେ ବସ୍ତୁବାଦୀ ଜୀବନରେ ଏ ଅକିଞ୍ଚନ ମାନସର ଛୋଟିଆ ପ୍ରୟାସ ଆପଣଙ୍କ ସମ୍ମୁଖରେ ଗୋଟେ ଆଇନା ପଦାର୍ପଣ କରିବ ଯୋଉ ଆଇନାରେ ଆମେ ଆମ ନିଜକୁ ଦେଖିବା ନାଇଁ କି?